ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ପହଞ୍ଚି ସାରିଛୁ। ବର୍ତ୍ତମାନ ପୋଲିସ ଏସପି ମଧ୍ୟ ପହଞ୍ଚି ସାରିଛନ୍ତି। ନିହାତି ଭାବରେ ସ୍ମୃତିଲଗ୍ନ, କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି କି ଇଏ ଦେଖାଯାଉଛି ଗୋଟେ ପ୍ରକାର ତାଲିବାନୀ ଶାସନ ଭଳିଆ ଏଠି ଦେଖିବାକୁ ମିଳୁଛି। ଆମେ ସେଇ କରଡ଼ ଗାଁରେ ଅଛୁ ଏବଂ ଯେଉଁଠି ମାଡ଼ ମରା ଘଟଣା ଯେଉଁ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା ତାର ଘଟଣା ମଧ୍ୟ ଯେତେବେଳେ ଗତକାଲି ସାମ୍ନାକୁ ଆସିଛି। ବର୍ତ୍ତମାନ ଅନେକ ସମୟ ବିତିଯାଇଛି, ଅନେକ ଘଣ୍ଟା ବିତିଗଲା ପରେ ବର୍ତ୍ତମାନ ପୋଲିସ ମଧ୍ୟ ଏଠାରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରାଯିବ ବୋଲି ଯାହା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଏସପି ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା, କାହିଁକି ମାଡ଼ ମରା ଯାଉଥିଲା, ଆଉ ଏ ଯେଉଁ ମାନବବାଦ କୁହାଯାଉଛି, ଏ ସଂଗଠନ କ'ଣ, ଏ ସଂଗଠନର ମୂଳ ଆଭିମୁଖ୍ୟ କ'ଣ ଥିଲା, କ'ଣ କାମ କରୁଥିଲା ଏ ସଂଗଠନ, କାହିଁକି କାମ କରୁଥିଲା, କାହିଁକି ନିରୀହ ଆଦିବାସୀମାନଙ୍କୁ ଇଏ ଏକତ୍ରିତ କରୁଥିଲା, ଏ ସବୁ ବିଷୟରେ ଆମେ ପଚାରିବା। ଯେ ଯେଉଁ ରହିଥିଲେ ଯାହାକୁ ମାଡ଼ ମରାଯାଇଥିଲା ତାଙ୍କର ସ୍ତ୍ରୀ ବର୍ତ୍ତମାନ ଆମ ସହିତ ଅଛନ୍ତି ଧର୍ମପତ୍ନୀ, ତାଙ୍କୁ ପଚାରିବା ଏ ସଂଗଠନ କ'ଣ, କାହିଁକି ଲୋକଙ୍କୁ ଏକତ୍ରିତ କରୁଥିଲା, ନିରୀହ ଆଦିବାସୀମାନଙ୍କୁ ଏକତ୍ରିତ କରୁଥିଲା, ଏବଂ ଏ ଯେଉଁ ମାଡ଼ ମରା ଘଟଣା, ଇଏ କେତେ ଦିନର ଘଟଣା? ଦୁଇ ମାସ ହବ। କ'ଣ ହବ କିଛି କହିଲେନି ସେ। ମୋ ସ୍ୱାମୀକି ମୋ ପୁଅକୁ ଡାକିକି ନେଲେ ଘରୁ ଦିନ 10ଟା ବେଳକୁ, ଦିନ 10ଟା ବେଳକୁ ଡାକିକି ନେଇକି ସିଏ କରଡ଼ ଗାଡ଼ିଆ ଠେକି ଗଲେ। ଯେବେ କରଡ଼ ଗାଡ଼ିଆ ଠେକି ଗଲେ ଆମେ ଫୋନ୍ ଫାନ୍ କଲୁ, ରାତି ହେଲା, ସେ ଆଉ ଫୋନ୍ ଉଠାଇଲେନି। ଫୋନ୍ ତ ତାଙ୍କଠୁ ନେଇଯାଇଛନ୍ତି, ଆଉ ସିଏ ଉଠାଇବେ କ'ଣ? ସେଠୁ ସିଏ ଆସି ଫୋନ୍ ଫାନ୍ ଉଠାଇଲେନି। ସେଠୁ ସକାଳେ ଫୋନ୍ କଲୁ, ସକାଳେ ଫୋନ୍ କରିବାରେ ଏଠୁ କହିଲେ ହଁ ଆମେ ଯାଉଛୁ। ଯାଉଛୁ ମୁଁ କହିଲି କ'ଣ କରୁଥିଲ କାଲି, ଠୁ ନା ଯାଉଛୁ କହିକି କାନ୍ଦିଲେ। ସେ କାନ୍ଦିଲେ, ସେଠୁ ମୋତେ ଟିକେ କାନ୍ଦ ଲାଗିଲା। ମୁଁ କହିଲି କ'ଣ ପାଇଁ, ସେଠୁ ପୁଅକୁ ଆଣିକି ଆସିଲେ। ପୁଅକୁ ଆଣିକି ଆସିବାରେ ମୋ ବାପ ଘର ତ ଏଇ ପାଖରେ ଖଣନ୍ତି, ସେଠୁ ଛାଡ଼ି ଦେଇକି ଆସିଲେ। ମୁଁ କହିଲି ପୁଅକୁ ଆଣିଲେ, ପୁଅ କୁଆଡ଼େ ଗଲା? ନା ପୁଅ ଠେଇ ଆଉ ପୁଅ ଜିଇଁବାରେ ଆସାନି। ମୁଁ କହିଲି କାହିଁକି? ନା ପୁଅକୁ ମାଡ଼ ମାରିଛି, ମୁଁ ଆଉ ସହି ପାରିଲିନି କି ମୋତେ ବି ମାଡ଼ ହେଇଛି, ମୋ ପୁଅକୁ ବି ମାଡ଼ ହେଇଛି। ମୁଁ କହିଲି କିଆଁ ମାଡ଼ ହେଲା? ନା କାହିଁକି ମାଡ଼ ହେଲା, କ'ଣ ପାଇଁ ମାଡ଼ ହେଲା, ଆମେ କିଛି କହିନାହାନ୍ତି। ଆମକୁ ବି ଆଣ୍ଠୁଆ ମାରିଲେ ଆଉ ମାଡ଼ ମାରିଲେ ଆଉ ଆମକୁ ଛାଡ଼ିଲେ ଆଉ। ଏ ଯେଉଁ ସଂଗଠନ, ଏଇ ସଂଗଠନ କ'ଣ କାମ କରୁଥିଲା, ଏଇ ସଂଗଠନ ସହିତ କାମ କରୁଥିଲା ଆଜ୍ଞା ମୁଁ ଜାଣିନି। ହଁ ମୁଁ ଖାଲି ମିଟିଂ ମାଟଙ୍କ ଯାଇଛି, ସିଏ ବୁଝାଇକି ସବୁ କହି ତୁମେ ସୁରକ୍ଷା ରହିବ, ଆମ କରିବ, ଢେଙ୍କି କରିବ, ଏମିତି କହି, ଆଉ ମୁଁ ଜାଣିନି ଆଜ୍ଞା କିଛି। ଏ ଯେଉଁ ସୁରକ୍ଷାରେ ରହିବ କିଏ କହୁଥିଲା, କାହିଁକି କହୁଥିଲା? ମାନସ ଦାସ କହୁଥିଲା। ଯେବେ ସୁରକ୍ଷା ଦେବାକୁ କହିଲୁ, ତୁ ତ ସୁରକ୍ଷା ଦେଇପାରିଲୁନି, ଲୋକ ମିଳେଇକିରି ଲୋକ ଆମ ପିଲା ସ୍ୱାମୀକି ତୁ ମାଡ଼ ମାରିଲୁ। ଯେବେ ମୋ ପିଲା କି ମୋ ସ୍ୱାମୀ ମରିଯାଇଥାନ୍ତେ ମୁଁ କ'ଣ କରିଥାନ୍ତି? ମୁଁ ତ ବୁଢ଼ୀ ହେଲେଣି ନା, ମୁଁ କ'ଣ ଖଟିକି ମୋ ପିଲାଙ୍କୁ ପୋଷିପାରିଥାନ୍ତି କି? ମୋ ପିଲାଙ୍କୁ ମାଡ଼ ମାରିଲୁ, ମୋ ପିଲା ଯାହା ନାଁ କହୁଛନ୍ତି ଆପଣ, ଯେଉଁ ମାନସ ଦାସ କହୁଛନ୍ତି, ସିଏ କେଉଁ କେଉଁ ଜାଗାକୁ, ଯେତେବେଳେ ମିଟିଂ ହେଉଥିଲା କେଉଁ କେଉଁ ଜାଗାକୁ ନେଉଥିଲେ ଆପଣଙ୍କୁ? ଯେଉଁ ଜାଗାକୁ ଯାଇଛି ମୁଁ କହିବି, ଜଟଣୀ ଯାଇଛି ମିଟିଂ କି, ନୟାଗଡ଼ ଯାଇଛି, ଖୋର୍ଦ୍ଧା ଯାଇଛି, ଆଉ ସିଆଡ଼େ ଭୁବନେଶ୍ୱର ଯାଇଛି, ଭୁବନେଶ୍ୱର 3-4 ଥର ଯାଇଛି, ଆଉ ରାଞ୍ଚି ଥରଟା ଯାଇଛି। ଆଚ୍ଛା, ମାନେ ରାଜ୍ୟ ଭିତରେ ବି ଆପଣ ମାନେ ମିଟିଂକୁ ଯାଇଛନ୍ତି, ରାଜ୍ୟ ବାହାରକୁ ବି ଯାଇଛନ୍ତି, ଏ ମିଟିଂରେ କ'ଣ କ'ଣ ସବୁ ହେଉଥିଲା? ଏ ମିଟିଂ ଏଇଟା ପୁରା ବୁଝାଇକି କହୁଥିଲା, ମୁଁ ସୁରକ୍ଷା ଦେବି ତୁମକୁ, ତୁମେ ଆଉ ବି ହଇରାଣ ହେବନି, ଗରିବ ଲୋକମାନେ ତୁମେ ସୁରକ୍ଷା ପାଇବ, ଯେବେ ସୁରକ୍ଷା ତୁ ଦେବୁ, ସୁରକ୍ଷା ମଧ୍ୟରେ କ'ଣ ତୁ ଏମିତିଆ ମାଡ଼ ମାରିକି ସୁରକ୍ଷା ଦେବୁ କି? ସେଇଆ ଆମେ କହିବା କଥା, ତୁ କ'ଣ ସୁରକ୍ଷା ଦେଇପାରିବୁ? ତୁ ତ ଆମକୁ ମାଡ଼ ମାରୁଛୁ, ଆମ ପୁଅ ଭାଇ ତାକୁ ମାଡ଼ ମାରୁଛୁ, ଆମକୁ କୁଆଡ଼ୁ ତୁ ସୁରକ୍ଷା ଦେବୁ?